ଦ୍ୱିତୀୟ ପର୍ଯ୍ୟାୟ ଜନାଦେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମତଦାନ କେନ୍ଦ୍ରରେ ଇଭିଏମ୍, ପୋଲିଂ ବୁଥ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆସନ୍ତାକାଲି 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 89 ଲୋକସଭା ଆସନ ପାଇଁ ଭୋଟିଂ ହେବ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି 1210 ପ୍ରାର୍ଥୀ। କେରଳର ସମସ୍ତ 20 ଆସନ ପାଇଁ ଭୋଟିଂ ହେବ। କର୍ଣ୍ଣାଟକର 14, ରାଜସ୍ଥାନର 13, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ରର 8ଟି ଲେଖାଏଁ ଆସନରେ ମତ ସାବ୍ୟସ୍ତ କରିବେ ଭୋଟର। ଦ୍ୱିତୀୟ ପର୍ଯ୍ୟାୟରେ ଫୋକସ୍ରେ ଅଛି ୱାୟାନାଡ଼, ମଥୁରା ଓ ମିରଟ। ବିଜେପି ପ୍ରାର୍ଥୀ ଅରୁଣ ଗୋବିଲ, ହେମା ମାଳିନୀ, ଓମ୍ ବିର୍ଲା ଓ ତେଜସ୍ୱୀ ସୂର୍ଯ୍ୟାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗତକାଲି ପ୍ରଚାର ଶେଷ ଦିନରେ ଭୋଟ୍ ମାଗିଥିଲେ ହେଭିୱେଟ୍। ମତଦାନ କେ ଲିଏ କୁଛ ଘଣ୍ଟେ ବଚେ ହେଁ। କଲ ପ୍ରାତଃ 7 ବଜେ ସେ ମତଦାନ ଶୁରୁ ହୋ ଜାଏଗା ଔର ପୁରେ ଲୋକସଭା କ୍ଷେତ୍ର ମେ ବ୍ୟାପକ ମେରା ଦୌରା କାର୍ଯ୍ୟକ୍ରମ ରହା ଔର ସଭି ଜଗା ଚାହେ ଗ୍ରାମୀଣ କ୍ଷେତ୍ର ହଉ ଚାହେ ସହରୀ କ୍ଷେତ୍ର ହଉ ସବୁ ଜଗା ଜବରଦସ୍ତ ଉତ୍ସାହ ହେ କାଂଗ୍ରେସ କେ ପ୍ରତି ରୁଝାନ ହେ ଔର ଇଏ ସିଟ ଭାରି ବହୁମତ ସେ କାଂଗ୍ରେସ ଜିତେଗି। ଦ୍ୱିତୀୟ ପର୍ଯ୍ୟାୟରେ ଭାଗ୍ୟ ପରୀକ୍ଷା ଦେବେ ବହୁ ହେଭିୱେଟ୍। ୱାୟାନାଡ଼ରେ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗର ବାନ୍ଦୁରଘାଟ ଆସନରୁ ବିଜେପି ନେତା ସୁକାନ୍ତ ମଜୁମଦାର, ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ପ୍ରାର୍ଥୀ ପପୁ ଯାଦବ, ରାଜସ୍ଥାନ ଭିଲୱାରାରୁ କଂଗ୍ରେସ ପ୍ରାର୍ଥୀ ସିପି ଯୋଶୀ, ରାଜସ୍ଥାନର ଯୋଧପୁରରୁ ବିଜେପି ପ୍ରାର୍ଥୀ ଗଜେନ୍ଦ୍ର ସିଂ ଶେଖାୱତ, ଉତ୍ତରପ୍ରଦେଶର ମଥୁରାରୁ ବିଜେପି ପ୍ରାର୍ଥୀ ହେମା ମାଳିନୀ, ଛତିଶଗଡ଼ର ରାଜନନ୍ଦଗାଓଁ ଆସନରୁ କଂଗ୍ରେସ ପ୍ରାର୍ଥୀ ଭୂପେଶ ବାଘେଲ, କର୍ଣ୍ଣାଟକର ମାଣ୍ଡ୍ୟାରୁ ଜେଡିଏସ୍ ନେତା ଏଚ୍ଡି କୁମାର ସ୍ୱାମୀ, ବେଙ୍ଗାଲୁରୁ ସାଉଥରୁ ବିଜେପି ପ୍ରାର୍ଥୀ ତେଜସ୍ୱୀ ସୂର୍ଯ୍ୟ, କେରଳର ଆଲାପୁଝାରୁ କଂଗ୍ରେସ ପ୍ରାର୍ଥୀ କେସି ବେଣୁଗୋପାଳ, ଥିରୁଅନନ୍ତପୁରମ୍ ଆସନରୁ କଂଗ୍ରେସ ପ୍ରାର୍ଥୀ ଶଶି ଥରୁର୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।